ପିତୃପକ୍ଷ 2025। ପିତୃଲୋକଙ୍କୁ ପ୍ରସନ୍ନ କରିବା ପାଇଁ ପିତୃପକ୍ଷରେ କରନ୍ତୁ ଏହି ପ୍ରଭାବଶାଳୀ ତିନିଟି ଉପାୟ, ପିତୃଦୋଷ ହେବ ଦୂର। 2025ରେ 7 ସେପ୍ଟେମ୍ବରରୁ 21 ସେପ୍ଟେମ୍ବର ପର୍ଯ୍ୟନ୍ତ ପିତୃପକ୍ଷର ଶ୍ରାଦ୍ଧ ଦିଆଯିବ। ଏହି 15 ଦିନ ପିତୃଲୋକଙ୍କ ପୂଜା, ପିଣ୍ଡଦାନ, ଶ୍ରାଦ୍ଧ ଓ ତର୍ପଣ ଆଦି କାର୍ଯ୍ୟ ପାଇଁ ଶୁଭ ହୋଇଥାଏ। ଏହି ସମୟରେ କିଛି ବିଶେଷ ଉପାୟ କଲେ ପିତୃଲୋକଙ୍କୁ ପ୍ରସନ୍ନ କରାଯାଇପାରିବ। ଚାଲନ୍ତୁ ଜାଣିବା ପିତୃପକ୍ଷ ସମୟରେ ପିତୃଲୋକଙ୍କୁ ପ୍ରସନ୍ନ କରିବାର କିଛି ପ୍ରଭାବଶାଳୀ ଉପାୟ ବିଷୟରେ। ପିତୃପକ୍ଷ 2025 ଉପାୟ। ସନାତନ ଧର୍ମର ଲୋକମାନଙ୍କ ପାଇଁ ପିତୃପକ୍ଷର ପ୍ରତ୍ୟେକ ଦିନର ମହତ୍ତ୍ୱ ଥାଏ। ପ୍ରତ୍ୟେକ ବର୍ଷ ଭାଦ୍ରବ ମାସର ପୂର୍ଣ୍ଣିମା ଠାରୁ ଆଶ୍ୱିନ ମାସ ଅମାବାସ୍ୟା ପର୍ଯ୍ୟନ୍ତ ପିତୃପକ୍ଷ ପାଳନ କରାଯାଏ। ଏହି ବର୍ଷ 7 ସେପ୍ଟେମ୍ବର 2025ରୁ ପିତୃପକ୍ଷ ଆରମ୍ଭ ହେଉଛି, ଯାହାର ସମାପନ 21 ସେପ୍ଟେମ୍ବର 2025 ରବିବାର ଦିନ ହେବ। ଧାର୍ମିକ ମାନ୍ୟତା ଅନୁସାରେ ଯେଉଁ ବ୍ୟକ୍ତି ପିତୃପକ୍ଷ ସମୟରେ ପିତୃଲୋକଙ୍କ ପୂଜା, ପିଣ୍ଡଦାନ, ଶ୍ରାଦ୍ଧ ଓ ତର୍ପଣ ଆଦି କାର୍ଯ୍ୟ କରନ୍ତି, ସେମାନଙ୍କୁ ପିତୃପୁରୁଷଙ୍କର ବିଶେଷ କୃପା ପ୍ରାପ୍ତ ହୁଏ, ପିତୃଦୋଷ ଦୂର ହୁଏ। ଯେଉଁ ବ୍ୟକ୍ତିଙ୍କ ଉପରେ ପିତୃପୁରୁଷଙ୍କ କୃପା ଥାଏ, ସେମାନଙ୍କ କୁଳ ସଦା ବିସ୍ତାର ହୁଏ। ଘରେ ସବୁ ପ୍ରକାର କ୍ଲେଶ ଦୂର ହୁଏ। ପରିବାରର ସ୍ନେହ ପ୍ରେମ ସର୍ବଦା ରହେ। ପୂଜାପାଠ ସହିତ ପିତୃପକ୍ଷରେ କିଛି ବିଶେଷ ଉପାୟ କଲେ ମଧ୍ୟ ଲାଭ ମିଳିଥାଏ। ପିତୃଦୋଷ ଦୂର କରିବାର ଉପାୟ। ଯଦି ପିତୃପୁରୁଷଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି ତ ପିତୃପକ୍ଷରେ ଶ୍ରାଦ୍ଧ ଓ ପୂଜା କରନ୍ତୁ। ଯେଉଁଦିନ ଆପଣ ଶ୍ରାଦ୍ଧ କରିବେ, ସେଇଦିନ ପ୍ରାତଃକାଳରେ ଗୋଟିଏ ଗିନାରେ ତୁଳସୀର ଚେର ଖଣ୍ଡେ ବାହାର କରି ରଖନ୍ତୁ। ଶ୍ରାଦ୍ଧ ପୂଜା କରିବା ପରେ ଡାହାଣ ହାତର ବୁଢ଼ା ଆଙ୍ଗୁଳିରେ ସେହି ଚେର ଉପରେ ଜଳ ଅର୍ପିତ କରନ୍ତୁ। ବାକି ପାଣିକୁ ସାରା ଘର ସିଞ୍ଚି ଦିଅନ୍ତୁ। ତୁଳସୀର ଚେରକୁ ତୁଳସୀ ମୂଳରେ ରଖିଦିଅନ୍ତୁ। ଏହି ଉପାୟ ଦ୍ୱାରା ପିତୃଦୋଷରୁ ମୁକ୍ତି ମିଳିବ ଓ ପିତୃଲୋକ ପ୍ରସନ୍ନ ହେବେ। ଧନର ଅଭାବ ଓ ପିତୃଦୋଷ ଦୂର କରିବାର ଉପାୟ। ପିତୃପକ୍ଷରେ ନିୟମିତ ପ୍ରାତଃ ଘରର ଉତ୍ତର ପୂର୍ବ ଦିଗରେ ଶୁଦ୍ଧ ଗାଈ ଘିଅର ଦୀପ ଜଳାନ୍ତୁ ଓ ସନ୍ଧ୍ୟା ସମୟରେ ପାଣି ରଖୁଥିବା ସ୍ଥାନରେ ଦୀପ ଜଳାନ୍ତୁ। ଯଦି ଆପଣ ପିତୃପକ୍ଷରେ ନିୟମିତ ଏହା କରିବେ, ତ ଆପଣଙ୍କର ପିତୃଲୋକଙ୍କ ବିଶେଷ କୃପା ଆପଣଙ୍କ ଉପରେ ରହିବ। ତା ସହିତ ଧନପ୍ରାପ୍ତିର ରାସ୍ତାରେ ଆସୁଥିବା ସମସ୍ୟା ମଧ୍ୟ ଦୂର ହେବ। ପିତୃଲୋକଙ୍କୁ ପ୍ରସନ୍ନ କରିବାର ଉପାୟ। ଯଦି ଆପଣଙ୍କୁ ଲାଗୁଛି କି ପିତୃଲୋକ ଆପଣଙ୍କ ଉପରେ ରୁଷ୍ଟ, ତ ପିତୃପକ୍ଷ ସମୟରେ ପ୍ରତିଦିନ ସନ୍ଧ୍ୟାରେ ପୂଜା କରିବା ପରେ ଘରର ଗୋଟେ କୋଣରେ ଝୁଣା ଦିଅନ୍ତୁ। ଝୁଣା ଦେବା ପୂର୍ବରୁ ସେଥିରେ ଗୁଡ଼ ଓ ଘିଅ ନିଶ୍ଚୟ ମିଶାନ୍ତୁ। ଏହି ସମୟରେ କରିଥିବା ଭୁଲ ପାଇଁ କ୍ଷମା ମାଗନ୍ତୁ ଓ ପିତୃଲୋକଙ୍କୁ ସ୍ମରଣ କରନ୍ତୁ। ଏମିତି କଲେ ଆପଣଙ୍କୁ ପିତୃଦୋଷରୁ ମୁକ୍ତି ମିଳିବ ଓ ତା ସହିତ ଜାତକରେ ଗ୍ରହମାନଙ୍କ ସ୍ଥିତିରେ ସୁଧାର ଆସିବ।